ଶୌଚ ହେବାକୁ ଯାଇ ପୋଖରୀରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗ୍ରାମରେ। ଗ୍ରାମର କହ୍ନେଇ ବେହେରା 85 ବର୍ଷ ଗତକାଲି ଦିନ 3 ସମୟରେ ଶୌଚ ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ତେବେ ପରିବାର ଏବଂ ସାହି ପଡ଼ିଶା ଲୋକମାନେ ସନ୍ଧ୍ୟା ସମୟରେ ଖୋଜାଖୋଜି କରି ପାଇନଥିଲେ। ତେବେ ଆଜି ଦିନ 9ଟାରେ ଗ୍ରାମ ନିକଟ ଭଞ୍ଜ ପୋଖରୀ ହୁଡ଼ାରେ ବୃଦ୍ଧା ବ୍ୟବହାର କରୁଥିବା ଠେଙ୍ଗା ପଡ଼ିଥିବା ନଜରକୁ ଆସିଥିଲା। ତୁରନ୍ତ ପରିବାର ଲୋକେ ଭୁବନ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଭଞ୍ଜଘର ପୋଖରୀରୁ ବୃଦ୍ଧ କହ୍ନେଇଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଭୁବନ ମେଡିକାଲକୁ ପଠାଇ ତଦନ୍ତ ଚଳାଇଛି। ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍, ଓଡ଼ିଶା।